हेलो हाय नमस्कार केन को सो चंगा सो सेम चंगा था अब वीडियो देखि अपन अपन हेडफोन लगाई देबे आ जा कहिमु आ को कहिबे आ थंबनेल देखि अपन जानि सरबेन जे वीडियो का पर हो अधा माई ना अधा ओंडीरा से छतर खाइ कि ता पूरा पछटा पूरा गांटा पूरा साइज रे पूरा सिलपड करी साइज रे मार दो आ तू समझा हां नहीं तू समझा नहीं କଣ କହିବି ସେଟା କେମିତି ଧାଡ଼ିରେ ତୁ ଗଢ଼ାଇବି ହଁ ଗୋଟେ ବ୍ରା ଚଢ଼ି ଶାଢ଼ୀ ଛୋଡ଼ି ଗୋଟେ ଗଳେଇ ଦେଇଛି ଆଉ ଗଳେଇକିନା ଆଖି ପଲକେ ସେ କ'ଣ ସେ ତଳ ପେଳ ମୋ ପାଟି ତ ଶଳା ଆଖଡ଼ା ତା ପଲକ ଆଡ଼େ ମୋ ନୁନିକି ନେଇଯାଉନୁ ସେ ଖୋଲିକି ପଲକ ମଲକ ଦେଖିବୁ ଜରୁରୀ ନାଇଁ କିମାନେ ତୁ ତ ଆଇସ୍କ୍ରିମ୍ ଖାଉଥବୁ ସିଆ ସିଆ ତ ଇଟିଲ ଫିଟିଲ ଖାଉଥବ ଚଲେଇଛି ଗୋଟା ପାଲା ଆଉ ଏ ତୁ ଯଦି ଛକା ଦାଢ଼ି ଛୋଡ଼ିକି ସେ ନିଶ ଫିଶ ସବୁ କାଟୁନି ଗୋଟେ ଦାଢ଼ି ନିଶ ନଗି ଗୋଟା ଶାଢ଼ୀ ଫାଢ଼ି ବ୍ରା ଫ୍ରା ପିନ୍ଧି ଇଟିଲି ଦେଖୁଛି ଯେ କ'ଣ ଇଟିଲି ଏଇ ଏଡ଼େଟା ଗୋଟେ ଇଟିଲି ଆଉ ଏଡ଼େଟା ଗୋଟେ ଆଉ ଟିକେ ବଡ଼ ବଡ଼ ସେଟା କଲେ ବିରି ଫିରି ଖାଇଗଲା ଭାଇ ସେଟା ପକେଇଲେ ଗୋଟେ ଇଟିଲି ବଡ଼ ହବ ଏଡ଼ି ଆଡ଼ିକି ଇଟିଲି ଗୋଟା ଦେଖେଇ ମୋର ଦେଖ ଗୋଟେ ଇଟିଲି ଗୋଟା ହେଇଛି ହଉ ଦେଖୁନ ସେ ଶଳା ମୋର ତ ଇଚ୍ଛା ହଉଛି ଶୁଣା ତା ପାଟି ଫାଡ଼ି ତା ମୁହଁରେ ହବି ଦେବା ପାଇଁ ପୁରା ମୁହଁରେ ଏମିତି ପୁରା ଫୁଲ୍ ଗୁଅ ହେଇଯିବ ହେଲା ତା ପାଟିକି ବନ୍ଦ କରିଦେବି ଦାଢ଼ି ନିଶ ରଖି ଗୋଟେ ଶାଢ଼ୀ ପିନ୍ଧି ଚଲେଇଛି ମା ଆଜ୍ଞା ମୁଁ ହଉଛି ହିରୋଇନ୍ ତୁ ରଜ କୁଇନେ ଗଲୁନୁ ସେ ରଜ କୁଇନ୍ ହେଇଥାନ୍ତୁ ବାଳ ନା ସୁନା ହଣ ନା ସେଟା ବଡ଼ ମଣିଷ ଅଳେ ମୁହଁ ଏ ଯୋଉ ମାଗିଆଣି ଯୋଉ ଚଢ଼ିଦେବା ପିନ୍ଧିଦେଇଛୁ ହଁ ତଳେ କିଛି ପିନ୍ଧିଛୁ ନା ଶୁଣା ସେ ଗଟି ଟଙ୍ଗ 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 ହେଉଛି ଏ ଜଗରେ ବା ତ ସେ ଜଗରେ ବା ତ ଟଙ୍ଗ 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 ହଉ ତ ସୁନା ନ ସୁନାର ହରିଣୀ ହଁ ବଡ଼ ମଣିଷ ମୁହଁ ଭଳିଆ ଦେଖାଯାଉଛି ଆଉ ସେ ଆଉ ଓଡ଼ିଶୀ ଓଡ଼ିଶୀ ନା ହେଇଛନ୍ତି ସେ ଯୋଉ କାଳିଆ ଭୁଷୁଣା ବାଣ୍ଡା ହଁ କାଖ ଟେକି ସେ କାଖ ମାଗ ପୁରା ସଢ଼ି ସାଢ଼ି ଗଲାଣି ସେ କାଖକୁ ଟେକି ଚଲେଇଛି ଗୋଟା ଓଡ଼ିଶୀ ହଁ ସେ କାଖ ମାଗ ଯୋଉ ଗନ୍ଧଲ ଗୋପା ମା ଥାଉ ତା ନା ହେଇଛନ୍ତି ସେ ରିଲ୍ ବାଲା ସେ ନାକ ମାଗ ବନ୍ଦ ବାନ୍ଦ କରିନବ ତ ରିଲ୍ ବିଲ୍ କରିଥବ ଆଉ କ'ଣ ତୁ ମୋର କ'ଣ ହବୁ ଏ ତୁ ଶୁଣା ମୋ ନୁନିର ବାଳ ହବୁ କହୁଛି ମୁଁ ତୋର କ'ଣ ହେବି ସେ ଦାଢ଼ି ଫାଡ଼ି ସେ ଛୋଡ଼ି ଦେଲା ସବୁ କଟାକଟି କ୍ଷୀର ବାର ହୋଇନା ଭିଡ଼ିଓ ଭିଡ଼ିଓ କରୁନୁ ନାଚ ମାଡ଼ୁନି କିଛି ନାଚ ମାଛ ନାହିଁ ମୋର ତ ଇଚ୍ଛା ହେଉଛି ଝାଡ଼ା ଫାଡ଼ା ଗଲା ଏ ଟୋକାକୁ ଶୁଣା ନେଇକି ପଳେଇବି ମୁଁ ହଗେଇ ଦେଲା ପରେ କହିବି ଆଇଲୁ ଟିକେ ଗାଡ଼ି ଧୋଇଦେବୁ ଏବେ ଗାଡ଼ି ଧୋଇଦେବ ସେଇଠି ମାଡ଼ିବ ସେଇଠି ବି ସବୁ ସେଇ ମନ୍ଦିର ଉପରେ ଖାଇଯା ତା ବହୁତ ନାଚ ନାହିଁ ସେଗୁଡ଼ା ନିଶ ଦାଢ଼ି ଛୋଡ଼ି ସବୁ ଧରିକି ପଳେଇଛି ତୁ ଇଚ୍ଛା ତୋର ଟୋକି ବୋଲି ମିଳୁନାହାନ୍ତି ତୁ ସେ ଛତ ଅଧିକାକୁ ମାଡ଼ି ପକଉଛୁ
ମନ୍ଦିରରେ ତାକୁ ଖାଇଗଲାଣି, ଅଧା ଖାଇଗଲାଣି, ଆଉ ମୋତେ ସେଇଠି ଗଳେଇ ଖାଇଦେବ। ଏଇ ଖେଳ ମୋତେ ଲାଗୁଛି ରାତିରେ ତାର ଇଟିଲି ସବୁ ବଡ଼ ବଡ଼ କରେ, ଏଇ ଯୋଗୁଁ ଏଇଟା ଧଡ଼ିଆ ଭଳିଆ ଦେଖା ହେଉଛି। ସେତେରେ ଗଲେ ତଥା ଚାହାନ୍ତି କହୁଛି ମନ୍ଦିରରେ ମୋତେ ଖାଇଛି, ଖାଇଦା ଖାଇଦା ଅନେକ ଗଡ଼େଇ ଖାଇଦା ତାକୁ। ଏଠି ସେ ପେଟ ପିଠି ଛାତି ସବୁ ଝଳ ଦେଖେଇ ଦେଲାଣି, କାହିଁକି ଆଉ ସେ ପେଣ୍ଟା ବୋଲି ସେ କାଳିଆ ଗାଣ୍ଡିଟାକୁ ଦେଖେଇ ଦେଉନୁ, ଦେଖ ମୋର କାଳିଆ ଗାଣ୍ଡି। ରିଲ ପାଇଁ ସବୁ କିଛି କରିପକେ, ସେ ଗାଣ୍ଡି ଫାଣ୍ଡି ସେ ଚୁଚୁଦର ଭଳିଆ ଯୋଉ ଏଠିକି ଯୋଉ ନୁନି ତାକୁ ବି ଖୋଲି ଦେଖେଇଲେ, ଲୋକ ସବୁ ଦେଖନ୍ତୁ ତୋର ଏଇଟା ସବୁ ନୁନି ତୋର କାଳିଆ ଗାଣ୍ଡି ସବୁ ଅଛି। ଭିଡ଼ିଓଟି ତମମାନଙ୍କୁ ସେ ଯୋଉ କାନ ପଟେ ପଶିକି ଯୋଉ ଛାତିରେ ଯଦି ଶୋଇଥବ, ମାନେ ଲ ଭଳିଆ ଯଦି କିଛି କରିଥବ କ'ଣ କରିଥବ ଯାହା କରୁ, ଯଦି କରିଥବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନାଇଁ ବେଲ୍ ଆଇକନ୍ ପ୍ରେସ୍ ପୁଣି ତା ଗୋଟା ଫର୍ମୁଲା ଅଛି ନା, ଆଉ ସବସ୍କ୍ରାଇବ୍ କରିଦେବେ ଗୋଟା କୁକୁର ଦଳ ଭଳିଆ ଝୁଲିଦେବ, ତାକୁ ଗୋଟେ ଟେକା ବେକା ମାରିକି ନା ଆଜ୍ଞା ଫୋନ୍ ଭାଇଯାଉ, ବେଲ୍ ଆଇକନ୍ କିନ୍ତୁ ପ୍ରେସ୍ କରିବେ। ତାପରେ ମୋର ଏଇ ଛତରିଆ ମତରିଆ ଯେଉଁ ଛତର ଖାଇ ପତର ଖାଇ ଯେଉଁ ନଗୁଣି ନାଚୁଛନ୍ତି ସେମାନେ ଭିଡ଼ିଓ ଭିଡ଼ିଓ କଲାବେଳେ ତମମାନଙ୍କ ପାଖକୁ ଆଗେ ଯିବ, ତମେ ତାପରେ ଦେଖି ଦେଇକି ପକେଇବ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଉ ଦାଢ଼ି ଛୋଟି ତାର କାଟି କୁଟିକି ଆସିବି, ମୁଁ କାଠୁ ଗୋଟେ ଆସି ନାଇଟି ପାଣି ପିନ୍ଧିକି ମୁଁ ଆରି ଗୋଟେ ଭିଡ଼ିଓ ଭିଡ଼ିଓ କରିବି, ମୁଁ ବି ଭାଇରାଲ ଦେବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି, ଯଦି ବିରକ୍ତ ହେଇଥିବେ ଥ୍ୟାଙ୍କ ୟୁ, ନମସ୍କାର, ଜୟ ଜଗନ୍ନାଥ।